କହିଥିଲେ ମୋ ସାଙ୍ଗରେ କ'ଣ ଗୋଟେ ଚାଲିଛି, ଗୋଟେ ମାନେ ଗୋଟେ ପଲିଟିକ୍ସ ଚାଲିଛି, ଡିଏଫଓ ହେଇକି ତାର ହାତ ଅଛି, ଷଡ଼ଯନ୍ତ୍ର ଚାଲିଛି। ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାକୁ 13 ଦିନ ପାର, ସନ୍ଦେହରେ ଥିବା ଡିଏଫଓ ଦେବେନ୍ଦ୍ର ବେହେରା ଯାଏ ଫେରା। ଛୁଟି ସରିବାର 8 ଦିନ ପରେ ବି ଡିଏଫଓ ଆସୁନାହାନ୍ତି କାର୍ଯ୍ୟାଳୟ, ମୋବାଇଲ ଫୋନ୍ ବନ୍ଦ ରଖିବା ଦେବେନ୍ଦ୍ରଙ୍କ ଉପରେ ବଢ଼ାଇଲା ସନ୍ଦେହ। ଦୋଷୀଙ୍କୁ ଧରି ଦଣ୍ଡ ଦେବାକୁ ପୁଣି ନିବେଦନ କଲେ ସଞ୍ଜୟଙ୍କ ପରିବାର। ସଞ୍ଜୟଙ୍କ ଆତ୍ମହତ୍ୟା ପଛରେ ଚାରା ରୋପଣରେ ବ୍ୟାପକ ପିସି କାରବାର। ସୁଇସାଇଡ୍ ନୋଟ୍ରେ ଡିଏଫ୍ଓଙ୍କୁ ଦାୟୀ କରିଥିଲେ ମୃତକ। 24 ବର୍ଷ ବିଜେଡି ସରକାରର ବଡ଼ ଦୁର୍ନୀତି ଥିଲା ଚାରା ରୋପଣ। କଳାହାଣ୍ଡି ଜାରିଙ୍ଗି ହାଇଟେକ୍ ନର୍ସରୀର ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟାକୁ 13 ଦିନ ପୂରିଥିଲେ ମଧ୍ୟ ଏଯାଏଁ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ଡିଏଫ୍ଓ ଦେବେନ୍ଦ୍ର ବେହେରା। 22 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ ଦେବେନ୍ଦ୍ର, ହେଲେ ଛୁଟି ଅବଧି 8 ଦିନ ତଳୁ ପୂରିଥିଲେ ବି ଏଯାଏଁ କାମରେ ଯୋଗ ଦେଇନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ବି ବନ୍ଦ, ଏପରିକି ଉପରିସ୍ଥ ଅଧିକାରୀଙ୍କୁ ବି କିଛି ନ ଜଣାଇ ରହିଛନ୍ତି ଅନୁପସ୍ଥିତି। ଫଳରେ ସଞ୍ଜୟଙ୍କ ଆତ୍ମହତ୍ୟା ପଛରେ ଦେବେନ୍ଦ୍ରଙ୍କ ଭୂମିକା ନେଇ ଆହୁରି ବଢ଼ିଛି ସନ୍ଦେହ। ପୋଲିସର 2-2 ନୋଟିସ୍ ପରେ ମଧ୍ୟ କାହିଁକି ତଦନ୍ତର ସାମ୍ନା କରୁନାହାନ୍ତି ଡିଏଫ୍ଓ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୂର୍ବରୁ ଡିଏଫ୍ଓ ଦେବେନ୍ଦ୍ର ବେହେରା ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ ସଞ୍ଜୟଙ୍କ ପରିବାର। ଏବେ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ କିଛି ବି ପଦକ୍ଷେପ ନେଉନାହାନ୍ତି, ଯାହାକୁ ଆରେଷ୍ଟ କରିବା କଥା ନା ଆରେଷ୍ଟ କରୁଛନ୍ତି, ସିଏ ପୁରା ଖୋଲାରେ ବୁଲୁଛି ସିଏ, କିନ୍ତୁ କିଛି ବି ପଦକ୍ଷେପ ନିଆଯାଉନି ଏପର୍ଯ୍ୟନ୍ତ। ଆମେ ସେଇଟା ଭାବୁଛୁ ତା ସ୍ତ୍ରୀ ଯଦି ସେଦିନ ସୁଇସାଇଡ଼ କରିଦେଇଥାନ୍ତା ତାହେଲେ ତାର 2 ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କର ପରିସ୍ଥିତି କ'ଣ ହେଇଥାନ୍ତା, କେମିତି ସମ୍ଭାଳିଥାନ୍ତୁ ଆମେ, କିଏ ଦାୟୀ ରହିଥାନ୍ତା। ସେପଟେ ସଞ୍ଜୟଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ବିଧବା ପତ୍ନୀ ଓ 1.5 ବର୍ଷର 2 ଚାଁଳ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପରିବାର ଲୋକେ। ସଞ୍ଜୟଙ୍କ ବିଧବା ପତ୍ନୀ ଗତ 28 ତାରିଖ ଦିନ ସଞ୍ଜୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସରିବା ପରେ ପୁରୀର ଶ୍ୱେତ ଗଙ୍ଗା ପୋଖରୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ନଣନ୍ଦ ମଧ୍ୟ ପାଣିରେ ବୁଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଓ ରାୟଗଡ଼ା ଅମ୍ବାଦଳାର କିଛି ଯୁବକ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ସୁଦେକିରିଆକୁ ଯାଇଥିଲେ ବାବୁ, ବୋଉ ଗାଧେଇଲା ବେଳେ ସେ ସୁସାଇଡ୍ କରିଥିଲା, ଶ୍ୱେତ ଗଙ୍ଗା ଭିତରେ ପଶି ଯାଇଥିଲା ସେ ମରିବା ପାଇଁ, କିନ୍ତୁ ମୋ ଝିଅ ବି ତାକୁ ଉଦ୍ଧାର କରିବାକୁ ଯାଇକି ମୋ ଝିଅ ପଶି ଯାଇଥିଲା। ଯେଉଁମାନେ ସେଇଥିର ସ୍ଥାନୀୟ ଲୋକ ସେମାନେ ସୁଧିକିରିଆ କରୁଥିଲେ, ସେମାନେ ହଠାତ୍ ଡେଇଁକିରି ମୋ ବୋଉକୁ ଝିଅକୁ ଉଦ୍ଧାର କରିଛନ୍ତି। ଯେହେତୁ ଏଇ ପର୍ଯ୍ୟନ୍ତ ଡିଏଫ୍ଓ ତ ଫେରାର ଅଛନ୍ତି, ତାକୁ ଏଇ ପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଯିଏ ଦୋଷୀ ସିଏ ଲୁଚି ଲୁଚି ବୁଲୁଛି, କିନ୍ତୁ ମୋ ପିଲାର 13 ଦିନ ହେଇଗଲାଣି, ଆମେ ତ କିଛି ବି ପାଇପାରିଲୁନୁ। ବହୁତ କଷ୍ଟ ହେଉଛେ, କ'ଣ କରିବା, ଆମକୁ ତ ନ୍ୟାୟ ମିଳିନି ଆଜି ପର୍ଯ୍ୟନ୍ତ, ଆଜ୍ଞା 13-14 ଦିନ ହେଇଗଲାଣି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଧରିକି କ'ଣ ଇଏ ଦଣ୍ଡ ଦିଆଯାଉ କି କ'ଣ ନ୍ୟାୟ କରାଯିବ, ଆଉ କିଛି ନ୍ୟାୟ ମିଳୁନି ଏପର୍ଯ୍ୟନ୍ତ। ଆମେ ସେଟାକୁ ଦେଖି ବହୁତ ଅଶାନ୍ତି ଆଜ୍ଞା, ଆଉ କୁହ ତ ଗଲା ଆଜ୍ଞା, ଏବେ ସେ ବୋଉକୁ ଆମେ ସମ୍ଭାଳିବାକୁ କଷ୍ଟ ହେଇଯାଉଛି, ସିଏ ବି ଧୈର୍ଯ୍ୟ ଧରିପାରୁନି, ନ୍ୟାୟ ମିଳୁନାହିଁ ବୋଲି, ଆଉ କ'ଣ କରିବ, ଆଉ ତାକୁ ଯେମିତି ଧରିକି ତାକୁ ନ୍ୟାୟ ମିଳୁ। ଏ ମାମଲାରେ ବନ ବିଭାଗ ପକ୍ଷରୁ ଗତ 28 ତାରିଖରୁ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସିସିଏଫ୍ଓ ବିକାଶ ରଞ୍ଜନ ଦାସ ରାୟଗଡ଼ା ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ରାୟଗଡ଼ା ପରେ ଭବାନୀପାଟଣା ରେଞ୍ଜରେ ମଧ୍ୟ ତଦନ୍ତ ଜାରି ରହିଛି। ବିଭାଗ ତରଫରୁ ସେଇ ଯେଉଁ ଅଭିଯୋଗ ଆସିଛି ସେ ବିଷୟରେ ଆମର ବିଭାଗୀୟ ମଧ୍ୟ ଗୋଟେ ଇନକ୍ୱାରି କରାଯାଉଛି। ଆମର ଯାହା ଯାହା ଡକୁମେଣ୍ଟସ୍ ଅଛି ଡକୁମେଣ୍ଟକୁ ବେସ୍ କରିକି ମଧ୍ୟ ଇନକ୍ୱାରି, ବାକି ଅନ୍ୟ ଯେଉଁ ତାଙ୍କ ଷ୍ଟାଫ୍ମାନଙ୍କୁ ତାଙ୍କ ସବୁ କରିକି ଇନକ୍ୱାରି ସେଇଟା ଆରମ୍ଭ କରିଛି। ତାପରେ ତାଙ୍କ ବିରୁଦ୍ଧରେ ଯେଉଁ ଅଲଗା ଅଭିଯୋଗ ଅଛି ସେଇସବୁ ଉପରେ ପୋଲିସ ମଧ୍ୟ ତାଙ୍କର ସେଇ ଦିଗରେ ସେମାନେ ମଧ୍ୟ ସେମାନେ ତଦନ୍ତ କରୁଛନ୍ତି। ଆଉ ଯେଉଁଟା ବିଭାଗୀୟ ତଦନ୍ତ ହେଲା ପରେ ଯେଉଁଟା ତାର ଫଳାଫଳ ଯେଉଁଟା ବାହାରିବ ତା ଉପରେ ସେ ବିଭାଗ ନିଷ୍ପତ୍ତି ନେବ। ଚାରା ରୋପଣ 24 ବର୍ଷ ବିଜେଡି ସରକାରର ସବୁଠୁ ବଡ଼ ଦୁର୍ନୀତି। ସଞ୍ଜୟଙ୍କ ପତ୍ନୀ ଅଭିଯୋଗ କରିଥିଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା ଚାରା ରୋପଣ ବାବଦକୁ 7 ଲକ୍ଷ ଟଙ୍କାର ପିସି ମାଗିଥିଲେ, ଟଙ୍କା ଦେଇ ନ ପାରିଲେ ଚାକିରିରୁ ବାହାର କରିଦେବା ଏବଂ ବଦଳି କରିଦେବାର ଧମକ ବି ଦେଉଥିଲେ। ବାଧ୍ୟ ହୋଇ ସଞ୍ଜୟ ଡିଏଫ୍ଓଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ଘରେ 40,000 ଟଙ୍କାର ବୋରୱେଲ୍ ଖୋଳିଥିଲେ ଏବଂ ଘରେ ଏସି ଓ ଟିଭି ଲଗାଇଥିଲେ। ଏହା ବାଦ୍ ମଧ୍ୟ ଡିଏଫ୍ଓ ଦେବେନ୍ଦ୍ର ବେହେରା ସଞ୍ଜୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଜାରିଙ୍ଗ ନର୍ସରୀକୁ ଚଳିତ ବର୍ଷ 2 ଲକ୍ଷ ଲଲିପଟ ଚାରା ବ୍ୟବରାଦ ହୋଇଥିଲା, ଯାହାର ମୂଲ୍ୟ 25,20,000 ଟଙ୍କା। ଏ ବାବଦରେ ଆସିଥିବା ଅର୍ଥର 7 ଲକ୍ଷ କମିଶନ ପାଇଁ ଡିଏଫ୍ଓ ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ ସଞ୍ଜୟଙ୍କ ପରିବାର ଲୋକେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।